ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରବିବାର। ରବିବାରରେ ଆଜି ଆମେ ଲଞ୍ଚ କରିବା କ'ଣ ଆଜି ଟିକେ ଦେଖିବା। ଆଜି ହେଇଛି କାକୁଡ଼ି ସାଲାଡ଼, ଏଠି କଲରା ଆଳୁ ଭଜା, ଆଉ ଭାତ, ଅରୁଆ ଭାତ, ସେଥିରେ ଟିକେ ଘିଅ ପକାଇ ଦିଆହେଇଛି। ଆଉ ଏଥିରେ ହେଇଛି ମିକ୍ସ ଭେଜ୍, ଆଉ ଇଏ ହେଇଛି ଆପଣଙ୍କର ଗୋଟେ ଝୋଳ ତରକାରୀ, ଯେଉଁଥିରେ କି ଡାଲମାଟା, ସେଥିରେ ବୋଇତାଳୁ, ଆଳୁ, ଗାଜର, ଆଉ ସେଥିରେ ଆମର ବିଲାତି, କଦଳୀ, ଏସବୁ ଜିନିଷ ପଡ଼ିଛି, କଞ୍ଚା କଦଳୀ। ଆଉ ତ ବଢ଼ିଆ ହେଇଛି ଆଜି ଆଇଟମ୍, ଆଜି ଜବରଦସ୍ତ ହେଇଛି। ତ ଆସନ୍ତୁ ଖାଇବା, ଖାଇକି ଟେଷ୍ଟ କରି ଦେଖିବା କ'ଣ ହେଇଛି। ଏ ଶୁଦ୍ଧ ଶାକାହାରୀ ଖାଦ୍ୟ, ଦେହ ପାଇଁ ବହୁତ ଭଲ ହେବ ଏବଂ ବନେଇବାରେ ମଧ୍ୟ ବେଶୀ ପରିଶାନୀ ହେବ ନାହିଁ। ଟିକେ କଷ୍ଟ ହେବ, ବାକି ଦେହ ପାଇଁ ବହୁତ ଭଲ। ଆପଣମାନେ ଘରେ ଏମିତି ବନାନ୍ତୁ ଏବଂ ସନ୍ଡେ ଏନ୍ଜୟ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।